ଓଏସ୍ଏସ୍ ପିଏସ୍ ବିରଞ୍ଚି ନାରାୟଣ ସାହୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରିବ ଘଟଣାର ତଦନ୍ତ। ଏତେ ପରିମାଣର ସମ୍ପତ୍ତି କେଉଁଠୁ ଆସିଲା ତାହାର କାରଣ ଖୋଜିବ ଇଡି। ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ କରାଯିବ ତଦନ୍ତ, ଖୋଜାଯିବ ମନି ଲଣ୍ଡରିଂ। ଏସ୍ଏଫ୍ଏସ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ନ୍ୟାୟ ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗେ ଆତ୍ମାହୁତି, ଚେତାବନୀ ଦେଲେ ମା ତୁଳସୀ। ଘଟଣାକୁ 23 ଦିନ ବିତିଥିଲେ ବି ଆକ୍ସନ୍ ସୁନ୍। ବିଦ୍ୟାଙ୍କୁ ଗିରଫ ପରେ ପଲିଗ୍ରାଫ ଟେଷ୍ଟ ପାଇଁ ସୌମ୍ୟଙ୍କ ପରିବାର ଦାବି। ଶ୍ରୀମନ୍ଦିର ଖୋଲିବ ନା ନାହିଁ ନିଷ୍ପତ୍ତି ଉପରେ ସାରା ରାଜ୍ୟବାସୀଙ୍କ ନଜର। ଆଜି ଅପରାହ୍ନ 5ଟାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସେପଟେ ଆଜିଠୁ ଖୋଲିଲା କାକଟପୁର, ମଙ୍ଗଳା, ବିରଜା ଓ ଭଟ୍ଟାରିକା ମନ୍ଦିର। ରାଜ୍ୟରେ ଖୁବ୍ ଶୀଘ୍ର ହେବ ସେରୋ ସର୍ଭେ, ଏନେଇ ଅପରାହ୍ନରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଇସିଏମ୍ଆର୍ ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ହେବ ଆଲୋଚନା। ଡିଏମ୍ଇଟିଙ୍କ ପ୍ରତିକ୍ରିୟା, ସଂକ୍ରମଣ ବଢ଼ୁଥିବା ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗର କଡ଼ା ନଜର। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍, ରାଜ୍ୟରେ ପୁଣି 66 ଜୀବନ ନେଲା ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 18 ମୃତ୍ୟୁ, ସେପଟେ 24 ଘଣ୍ଟାରେ 1315 ପଜିଟିଭ ଚିହ୍ନଟ। ଅଲିମ୍ପିକ୍ସରେ ଭାରତ ପାଇଁ ବଢ଼ିଲା ପଦକର ଆଶା, ପୁରୁଷ ଜାଭଲିନ୍ ଥ୍ରୋ ଫାଇନାଲରେ ନିରଜ ଚୋପ୍ରା, କୁସ୍ତି ସେମିଫାଇନାଲରେ ରବି ଦହିଆ ଓ ଦୀପକ ପୁନିଆ, ସେପଟେ ସେମିଫାଇନାଲରେ ହାରିଲେ ବକ୍ସର ଲଭଲିନା।